ନମସ୍କାର, ମୁଁ ଉତ୍ତମ ପୁଣି ଥରେ ଆପଣମାନଙ୍କୁ ଖଟା ମିଠା କବିତା ଅଗଣାକୁ ସ୍ୱାଗତ କରୁଛି। ପ୍ରତିଦିନ ତ ଆମେ କବିତା ପଢ଼ୁଥିଲେ, କିନ୍ତୁ ଆଜି ଗୋଟେ କଥାଟିଏ ଶୁଣିବା, ସେ ପୁଣି ଗୋଟେ ସୁନ୍ଦର ପ୍ରେମ କାହାଣୀଟିଏ। ଭାବନ୍ତୁ, ମୋ ଜୀବନର ଏମିତି ପ୍ରତ୍ୟେକଙ୍କର ଜୀବନରେ କିଛି ସ୍ମୃତି, କିଛି ଅନୁଭୂତି ଥାଏ, ବିଶେଷ କରି କଲେଜ ଜୀବନକୁ ନେଇ। କଲେଜ ଜୀବନରେ କିଛି ପ୍ରେମ ହୁଏ, କିଛି ଫ୍ରେଣ୍ଡସିପ୍ ହୁଏ, ଆଉ ୟା ଭିତରେ କିଛି ନୂଆ ସମ୍ପର୍କର ଡୋରି ଆରମ୍ଭ ହୋଇଯାଏ। କିଛି ତ ସଫଳତା ପାଏ, ଆଉ କିଛି ରହିଯାଏ ଅପେକ୍ଷାରେ। ସେହିଭଳି ମୋ କାହାଣୀର ଶୀର୍ଷକ ଅପେକ୍ଷା। ଆଜକୁ 15 ବର୍ଷ ତଳର କଥା। ସେତେବେଳେ ମୁଁ ଭିଡି କଲେଜରେ ନୂଆ ନୂଆ ପାଦ ଦେଇଥାଏ। କଲେଜ ଯିବାର ଗୋଟେ ନୂଆ ଆଶା ଓ ଆକାଂକ୍ଷା ମନରେ ଥାଏ। ସେତେବେଳେ ୟୁନିଫର୍ମ ନଥାଏ। ସବୁଠାରୁ ସୁନ୍ଦର ପୋଷାକ ଯେଉଁଟା ଭଲ ଲାଗେ, ସେଇଟା ପିନ୍ଧିକି ଆମେ କଲେଜ ପଳାଉ। କଲେଜ ଯେତେବେଳେ ଯାଉ, କଲେଜରେ ବହୁତ ସାଙ୍ଗସାଥିମାନଙ୍କ ସହିତ ଭେଟ ହୁଏ। ସେମିତି ଗୋଟେ ଝିଅ ସହିତ ମୋର ଭେଟ ହୋଇଥିଲା +3 ଫାର୍ଷ୍ଟ ଇୟରରେ, ଆଉ ତା ନାଁ ଥିଲା ଲାବଣ୍ୟା। ଝିଅ ତ ନୁହେଁ, ଗୋଟିଏ ଚାଉଳରେ ଗଢ଼ା। ସୁଦୂର ମାଲକାନଗିରି ପାଖରେ ତାର ଘର। ସୁନନ୍ୟା ଦେ କହିଲେ ସମସ୍ତେ ତାକୁ ଜାଣନ୍ତି, ଆଉ ସମସ୍ତେ ତାକୁ ସୋନା ବୋଲି ବି ଡାକନ୍ତି। ପ୍ରଥମ ଦେଖାରେ ପରସ୍ପର ଭିତରେ ଆମର ଫ୍ରେଣ୍ଡସିପ୍ ଆରମ୍ଭ ହୋଇଯାଇଥିଲା। ମୁଁ ପ୍ରତିଦିନ କଲେଜ ନ ଗଲେ ମଧ୍ୟ ଗୁପ୍ତା ବସ୍ରେ ସିଏ ମୋ ପାଇଁ ନୋଟ୍ସ ପଠାଇ ଦିଏ। ଆମ ଭିତରେ ସେତେବେଳେ ମୋବାଇଲ ଫୋନ୍ ନଥାଏ। ଲ୍ୟାଣ୍ଡ ଫୋନ୍ରୁ ଆମେ କଥା ହଉ, ତା ପୁଣି ପେମେଣ୍ଟ କରିକି। ପକେଟ୍ ମନିରୁ କିଛି ପଇସା ବଞ୍ଚେଇ ଆମ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଆରମ୍ଭ ହୋଇଗଲା। ୟା ଭିତରେ ଦିନେ ନୂଆ ବର୍ଷ ପଡ଼ିଲା। ସେତେବେଳେ +3 ସେକେଣ୍ଡ ଇୟର ଆରମ୍ଭ ହୋଇଯାଇଥାଏ। ସୋନା ମୋତେ ଫୋନ୍ କରି କହିଲା ଯେ, "ଉତ୍ତମ, ତମେ ଆଜି ଯେମିତି ହେଲେ ଜୟପୁର ଆସିବ।" ହେଲେ ମୁଁ ଘର ଲୋକଙ୍କୁ କ'ଣ କହିବି? ଆଜି ମୋର ନୂଆ ବର୍ଷ, ଆଉ ନୂଆ ବର୍ଷରେ ମୁଁ ଜୟପୁର ଯାଉଛି। ଘରେ ସଫା ସଫା ମନା କରିଦେଲେ, "ନା, ନୂଆ ବର୍ଷ ତୁ ଆଜି କୁଆଡ଼େ ଯିବୁନି।" ଏହା କହିଲା ପରେ ମୋ ମନ ଏକ ଫିକା ଫିକା ଲାଗିଗଲା। କ'ଣ କରିବି ଭାବି ପାରିଲିନି। ବାଧ୍ୟ ହୋଇ ମିଛ ବାହାନା କହି ଘରୁ ଲୁଚି ଚାଲିଗଲି ବସ୍ରେ, ଆଉ ସେ ବସଷ୍ଟାଣ୍ଡରେ ଅପେକ୍ଷା କରିଥାଏ। ସେଦିନ ବହୁତ ଟାଣ ଖରା ହେଉଥାଏ, ତଥାପି ସେ ଖରାରେ ଠିଆ ହୋଇଥାଏ ମୁଁ କେତେବେଳେ ଓହ୍ଲେଇବି। କିନ୍ତୁ ଓହ୍ଲେଇଲା ବେଳେ ନାଲି ଗୋଲାପଟିଏ ମୁଁ ନେଇ ଯାଇଥାଏ ତା ପାଇଁ। ହାତରେ ବଢ଼େଇ ଦେଇ କହିଲି, "ହାପି ନ୍ୟୁ ଇୟର।" ସେ ବହୁତ ଖୁସି ହେଇଗଲା, ଆଉ ଗୋଲାପଟିକୁ ସେ ବହୁ ବର୍ଷ ପର୍ଯ୍ୟନ୍ତ ତାର ଡାଏରୀ ଭିତରେ ସାଇତି ରଖିବାର ସୂଚନା ମୁଁ ପାଇଛି। ୟା ଭିତରେ ଆମର ବନ୍ଧୁତା ଆଉ ଟିକେ ମଜବୁତ ହେଇଯାଇଥାଏ। ଏମିତି ଦେଖୁ ଦେଖୁ +3 ସେକେଣ୍ଡ ଇୟର, +3 ଫାଇନାଲ ଇୟର ହେଇଗଲା। ଫାଇନାଲ ଇୟର ହେଲା ପରେ ଆମର ରେଜଲ୍ଟ ବି ବାହାରିଲା। ମୁଁ ତା ପ୍ରେମରେ ପଡ଼ି କିଛି ଅଙ୍କ କମେଇ ଦେଲି ସତ, କିନ୍ତୁ ସିଏ ଟପର ହେଇ ବାହାରିଲା। ସମସ୍ତେ କହିଲେ, ସୋନା ଟପର ହେଇଛି ଆଉ ଉତ୍ତମ କମ୍ ନମ୍ବରରେ ପାସ୍ କରିଛି। ସେଥିରେ ମୋର ଦୁଃଖ ନଥାଏ। କ'ଣ ଗୋଟେ ପଢ଼ିବା କହିକି ମୁଁ ପଢ଼ୁଥାଏ। ପାଠ ପ୍ରତି ମୋର ଏତେ ସିରିୟସନେସ୍ ବି ନଥାଏ। ତ ୟା ଭିତରେ ଫ୍ରେଣ୍ଡସିପ୍ର ଡୋରି ଆଗକୁ ଆଗକୁ ବଢ଼ୁଥାଏ, କିନ୍ତୁ ସେଦିନ ବହୁତ କଷ୍ଟ ଦେଇଥିଲା, ଯେଉଁଦିନ ଥିଲା ବିଦାୟର ଦିନ। ବିଦାୟର ଦିନରେ ମୁଁ ତା ସହିତ ଆଉ ଆମେ ଚାରିଜଣ ସାଙ୍ଗ ମିଶି ଜୟପୁରର ପୁରୁଣା ବସଷ୍ଟାଣ୍ଡକୁ ଗଲୁ। ମାଲକାନଗିରି ବସ୍ ଲାଗିଥାଏ। ମାଲକାନଗିରି ବସ୍ର 17 ଆଉ 18 ନମ୍ବରରେ ଦୁଇ ଜଣ ସାଙ୍ଗ ବସିଲେ, ଜଣେ କବିତା ଆଉ ଜଣେ ସୋନା। ଦୁଇ ଜଣ ଚାଲିଗଲେ। ଆଖିରେ ଆଖିଏ ଲୁହ ନେଇ ସେମାନଙ୍କୁ ମୁଁ ବାଇ ଜଣେଇଲି, ଆଉ ସେଇ ସମ୍ପର୍କର ସେତୁ ଆଜି ବି ମୋର ମନେ ପଡ଼େ। ଆମ ଦୁଇ ଜଣଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ଥିଲା, ତାର ଆଭାସ ତ ଆଜି ବି ମୋ ପାଖରେ ନାହିଁ। କିନ୍ତୁ ସେଇ ସମ୍ପର୍କ ଆଉ ସେ ଭଲ ପାଇବା ହୁଏତ ଆକର୍ଷଣ ଥିଲା କି ହୁଏତ ବନ୍ଧୁତାର ଏକ ଶ୍ରେଷ୍ଠ ସମ୍ପର୍କ ଥିଲା। କିନ୍ତୁ ଆଜି ବି ତା ସହିତ କୌଣସି ପ୍ରକାର ଯୋଗାଯୋଗ ମୋର ନାହିଁ, କିନ୍ତୁ ମୋର ସେଇ ହୃଦୟ ସ୍ପନ୍ଦନ ଭିତରେ ସବୁଦିନ ସିଏ ସେଇଭଳି ସଜ ଗୋଲାପଟିଏ ହୋଇ ରହିଛି। ଆଜି ବି ସୋନା ମନେ ପଡ଼େ, କିନ୍ତୁ ତା ଅପେକ୍ଷାରେ ଏଇ ମୋର ବନ୍ଧୁତ୍ୱ ଆଜି ବି ତା ପାଖରେ ହାତ ଠାରି ବସିଛି ଯେ ହୁଏତ ଆଉ କେବେ ଜୀବନରେ ସେ ଦେଖାହବ। ବେଳେବେଳେ ବହୁତ ଥର ଚେଷ୍ଟା କରେ ଫେସବୁକରେ ତାକୁ ଖୋଜିବା ପାଇଁ, କିନ୍ତୁ ପାଏ ନା। କିନ୍ତୁ ସବୁବେଳେ ମନରେ ଗୋଟେ ଛୋଟ ଘର କରି ସେ ସବୁଦିନ ପାଇଁ ରହିଛି ଆଉ ରହିଥିବ ସେଇ ଅପେକ୍ଷାର ଏକ ସୁନ୍ଦର କାହାଣୀ ମଧ୍ୟରେ। ହଁ ବନ୍ଧୁ, ଆଶା କରୁଛି ଆଜିର ଏଇ ସୁନ୍ଦର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର କାହାଣୀ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଅପେକ୍ଷା କରନ୍ତୁ ଆଗାମୀ ଦିନରେ ଆଉ କିଛି କିଛି ନୂଆ କଥା ଆଉ ନୂଆ କବିତା ଆପଣମାନଙ୍କୁ ଉପହାର ଦେବା ପାଇଁ। ରହିଲି, ନମସ୍କାର, ଜୟ ସିଆରାମ।